जयपटना ब्लॉक रणमाल ग्राम पंचायत अंतर्गत मतुआलगुड़ा ठारे गत 10 दिन धरी मां माउली क्रिकेट टूर्नामेंट अनुष्ठित होइथिला। एथिरे 16टी दल भाग नेथिबा बेले टूर्नामेंट फाइनल खेल भैरीपाली बनाम रणमाल दल मध्यरे खेला जाइथिला। 10 ओवर खेलरे रणमाल 79 रन करथिला बेले 80 रन करी भैरीपाली विजयी होइथिला। एई फाइनल खेलरे धर्मगढ़ विधायक मौसदी बाग मुख्य अतिथि भाव जोग देथिला बेले अंचलर युव सांबादिक तुलसीराम छत्रिया तथा अंचलर अनेक मान्यगण्य व्यक्ति उपस्थित थिले। खेल देखिबार सुजोग देले बहुत खुशी लागिला जे आजि भैरीपाली एवं रणमाल दल बहुत सुंदर खेलिले। ସେମାନଙ୍କର ଖେଳ ଚିତ୍ତାକର୍ଷକ ଥିଲା। ଡିଆଙ୍କୁ ଯୋଡ଼ିବାର ଗୋଟେ ମାଧ୍ୟମ, ସ୍ନେହ ସଦ୍ଭାବ ଜାଗରଣ କରିବାର ଗୋଟେ ମାଧ୍ୟମ, ଲୋକଙ୍କ ସହିତ ଲୋକଙ୍କୁ ଯୋଡ଼ିବାର ଗୋଟିଏ ବିରାଟ ପ୍ରୟାସ। ଆଉ ଏଇ ଯେଉଁ କ୍ରିକେଟ ଖେଳରେ ତ ପ୍ରାୟ ସବୁ ଯୁବକମାନେ ଖେଳୁଛନ୍ତି, ତେଣୁ ଯୁବକ ବନ୍ଧୁମାନେ ବିଭିନ୍ନ ଗାଁରୁ ଆସିକି ଖେଳ ଖେଳୁଛନ୍ତି, ଯୋଡ଼ୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ। ବହୁତ ଖୁସି ଲାଗିଲା ଯେ ଦୁଇ ଦଳ ଚିତ୍ତାକର୍ଷକ ଖେଳ ଖେଳିଛନ୍ତି। ମୁଁ କହିବି ସେ ଟୋଟାଲି ମନ ଦୁଃଖ କରିବା କଥା ନୁହେଁ। ଫେଲୁଆରି ଯେଉଁ ପିଲର ଅଫ୍ ସକ୍ସେସ୍ ଆଜି ହାରିଛନ୍ତି, ଯେଉଁ ଭାଇ ହାରି ଯାଇଛନ୍ତି ଯେଉଁ ଦଳ, ଟୋଟାଲି ମନ ଦୁଃଖ କରିବାର ନାହିଁ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆପଣଙ୍କର ଏଇ ଗାଁର ଯେଉଁ ଫିଲ୍ଡରେ ପୁରା ଭରି ଯାଇଥିଲେ ଲୋକଙ୍କର ଉତ୍ସାହ ଦେଖିକି ମୋତେ ବହୁତ ଆନନ୍ଦ ଲାଗୁଛି। ଏତେ ଲୋକ ଭରି ଯାଇଛନ୍ତି ମତୁଆଲଗୁଡ଼ା, ଜ୍ଞାନୀ ଲୋକ ଏବଂ ଅନ୍ୟାନ୍ୟ ଅର୍ଗାନାଇଜର ବନ୍ଧୁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ମୋ ସହିତ ଯୋଗାଯୋଗ କରିବା ପାଇଁ ଯାଇଥିଲେ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ଆଜି ଯେଉଁ ସୁଯୋଗ ଦେ ବିଜୟୀ ଦଳକୁ କପ୍ ସହ 10,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 7,000 ଟଙ୍କା ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଫାଇନାଲ ଖେଳକୁ ଅମ୍ପେୟାର ଅରୁଣ ବାଗ ଓ ଦୈତାରୀ ବାଗ ପରିଚାଳନା କରିଥିଲେ। ଧର୍ମଗଡ଼ରୁ ଶୋଭରାମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।